ହର ହର ମହାଦେବ ସାଙ୍ଗମାନେ। ଆଜି ସକାଳେ ମୋ ପୁଅ ଜିଦି ଧରିଲା, ମାମା, ଆଜି ଯେମିତି ହେଲେ ମୋ ପାଇଁ ଚକୋଲେଟ୍ ବିସ୍କିଟ୍ ବନେଇ ଦିଅ। ତ ଚାଲନ୍ତୁ ଦେଖିବେ ମୁଁ ହେଲ୍ଦି ଆଉ ଟେଷ୍ଟି ବିସ୍କିଟ୍ କେମିତି ବନାଉଛି। ୟୁଟ୍ୟୁବରେ ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ ବିସ୍କିଟ୍ର ରେସିପି ସେୟାର କରିବା ପାଇଁ। ତ ପ୍ରଥମେ ଆପଣ ଏମିତି ଗୋଟେ ବାଉଲଟେ ନେଇଯିବେ। ସେଠି ଆପଣ ଗୋଟେ କପ୍ ଯେମିତି ଘିଅ ନେଇଯିବେ। ଦେଖନ୍ତୁ, ଆପଣ ଏଠି ଘିଅ ଜାଗାରେ ବଟର୍ ବି ୟୁଜ୍ କରିପାରିବେ, ବଟ୍ ବଟର୍କୁ ରୁମ୍ ଟେମ୍ପରେଚର୍ରେ ନେବେ, ତାକୁ ଫ୍ରିଜ୍ରେ ରଖିବେନି। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଘିଅ ନେଇଗଲି। ଯେଉଁ କପ୍ରେ ଆପଣ ଘିଅ ନେଇଥିବେ, ସେଇ କପ୍ରେ ଗୋଟେ କପ୍ରୁ ଅଳ୍ପ ଟିକେ କମ୍ ଗୁଡ଼ ନେବେ। ଯଦି ଆପଣ ବେଶୀ ମିଠା ଖାଇବାକୁ ଭଲ ପାଆନ୍ତି, ତାହେଲେ ଗୋଟେ କପ୍ ଗୁଡ଼ ନେଇପାରନ୍ତି। ଆଉ ଆପଣ ମନେ ଏଠି ଆପଣ ଚିନିକୁ ଗୁଣ୍ଡ କରିକି, ନହେଲେ ଯେଉଁ ଜେଗେରୀ ପାଉଡ଼ର ମିଳୁଛି, ଆପଣଙ୍କୁ ଅନଲାଇନ୍ରେ ଇଜିଲି ମିଳିଯିବ, ତାକୁ ଆପଣ ଏଠି ୟୁଜ୍ କରିବେ। ଆପଣ 2 କପ୍ ମାଣ୍ଡିଆ ଆଉ ଗୋଟେ କପ୍ ବେସନକୁ ମିଶାଇ ଏମିତି ଭଲ ଭାବରେ ଚକଟି ନେବେ। ସେଥିରେ ମୁଁ କିଛି ଚକୋ ଚିପ୍ସ ଏଡ଼୍ କରିଛି। ମୋ ପାଖରେ ବ୍ଲାକ୍ ଚକୋ ଚିପ୍ସ ନଥିଲା, ସେଥିପାଇଁ ମୁଁ ହ୍ୱାଇଟ୍ ଏଡ଼୍ କରିଛି। ଆପଣ ଏଟାକୁ ପୁରା ସ୍କିପ୍ ବି କରିପାରିବେ। ଆଉ ବାସ୍ନା ପାଇଁ ଆପଣ ଏଠି ଚାହିଁଲେ ଭେନିଲା ଏସେନ୍ସ ବି ୟୁଜ୍ କରିପାରନ୍ତି, କିନ୍ତୁ ମୋ ପୁଅକୁ ସେଇଟା ବିଲକୁଲ ପସନ୍ଦ ନୁହେଁ। ସେଥିପାଇଁ ମୁଁ ସ୍କିପ୍ କରି ଏମିତି ଗୋଟେ do ଟାଇପ୍ର ରେଡ଼ି କରି ତାକୁ 5 ମିନିଟ୍ ରେଷ୍ଟ କରିବାକୁ ରଖିଦେଲି। ଦେନ୍ ଆପଣଙ୍କୁ ନିଜର ମନ ମୁତାବକ ସେପ୍ ଦେବାର ଅଛି। ମୁଁ ଏଠି ଗୋଟେ ଅଏଲ୍ ପେପର୍ ନେଇ ତାକୁ ରାଉଣ୍ଡ ରାଉଣ୍ଡ କରି ଛୋଟ ଛୋଟ ପିସ୍ ବିସ୍କିଟ୍ ସେପ୍ରେ କାଟିନେଲି। ଆପଣ ଚାହିଁଲେ ତାକୁ ହାତରେ ରାଉଣ୍ଡ କରି, ଯେମିତି ଆପଣ ଅଟା କୁ ରାଉଣ୍ଡ କରନ୍ତି, ସେମିତି କରିକି ବି ନେଇପାରିବେ। ନାଇଁ ତ ଆପଣଙ୍କୁ ଯେଉଁ ବି ସେପ୍ କଟର୍ ମିଳୁଛି, ସେ କଟର୍ ସାହାଯ୍ୟରେ ବି ଆପଣ କାଟିପାରିବେ। ଦେଖନ୍ତୁ, ଦେଖାଯାଉଛି ନା ପୁରା ମାର୍କେଟ ଭଳିଆ? ବଟ୍ ମୁଁ ଏହାକୁ ମାଣ୍ଡିଆ ଆଉ ବେସନରେ ତିଆରି କରିଛି ବୋଲି ଆପଣ ଭାବିପାରିବେନି। ଆପଣ ଗୋଟେ ଥର ଯଦି ଘରେ ବନେଇବେ, ଆପଣ ମାର୍କେଟ ବିସ୍କୁଟ୍ ଖାଇବା ପୁରାପୁରି ଭାବରେ ଭୁଲିଯିବେ। ଦେଖନ୍ତୁ, ମୋର କେତେଟା ସେପ୍ ଖରାପ ହେଇଯାଇଛି, ବଟ୍ ଟେଷ୍ଟ ବିଲକୁଲ ଖରାପ ହେବନି। କେବଳ ଆପଣ ଗୋଟେ ଜିନିଷ ଏଥିରେ ଧ୍ୟାନ ରଖିବେ, ଆପଣ ପାଉଡ଼ର ସୁଗାର ନହେଲେ ଜେଗେରୀ ପାଉଡ଼ର ହିଁ ୟୁଜ୍ କରିବେ। ମୋ ପାଖରେ ମୋତେ ଚିନି ୟୁଜ୍ କରିବାକୁ ଭଲ ଲାଗେନି ଆଉ ଜେଗେରୀ ପାଉଡ଼ର ମୋ ପାଖରେ ସରିଯାଇଥିଲା। ସେଥିପାଇଁ ମୁଁ ବାଧ୍ୟ ହୋଇ ଗୁଡ଼ରେ କଲି। ଗୁଡ଼ରେ କଲେ କେବଳ ଗୋଟିଏ ପ୍ରୋବ୍ଲେମ୍ ହୁଏ, ବିସ୍କିଟ୍ଟା ଟିକେ ହାର୍ଡ଼ ହୁଏ। ଆଉ ଆପଣ ଯଦି ପାଉଡ଼ର ଜିନିଷରେ କରିବେ, ବିସ୍କିଟ୍ଟା ପୁରା ବହୁତ ଟେଷ୍ଟି ହେବ ଆଉ କ୍ରିସ୍ପି ବି ହେବ। ଦେଖନ୍ତୁ, ଏଠି ଆପଣ 180 ଡିଗ୍ରୀ ସେଲସିୟସରେ 20ରୁ 25 ମିନିଟ୍ ବେକ୍ କରିବେ। ଆପଣଙ୍କର ପୁରା ରେଡ଼ି ହେଇଯିବ ବିସ୍କିଟ୍। ଆଉ ଆପଣଙ୍କ ପାଖରେ ଯଦି ଓଭେନ୍ ନଥାଏ, ଆପଣ ବିସ୍କିଟ୍କୁ କରେଇରେ ମଧ୍ୟ ବନେଇ ପାରିବେ। କରେଇରେ ବାଲି ନହେଲେ ଲୁଣ ୟୁଜ୍ କରି ଆପଣ ତାକୁ ଯେମିତି କେକ୍ ବେକ୍ କରନ୍ତି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ "how to bake biscuit or cake in without oven", ତ ଆପଣଙ୍କୁ ସେଠି ଆସିଯିବ। ସେଇ ପ୍ରୋସେସ୍ରେ ଆପଣ ବେକ୍ କରିପାରିବେ। ଦେଖନ୍ତୁ, ଏଠି ବିସ୍କିଟ୍ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ରେଡ଼ି ହେଇଗଲା ବିସ୍କିଟ୍। ଆପଣଙ୍କ ପିଲାମାନଙ୍କୁ ଯଦି ଆପଣ କିଛି ହେଲ୍ଦି ଖାଇବାକୁ ଚାହୁଁଛନ୍ତି, ତ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଆଉ ମୋତେ କମେଣ୍ଟରେ ଲେଖି ଜଣେଇବେ ଆପଣଙ୍କୁ କେମିତି ଲାଗିଲା ମୋର ଏଇ ରେସିପିଟା। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ଆଉ ଗୋଟେ ନୂଆ ଭିଡ଼ିଓ ନେଇ।